ହାରିଗଲି ଆଜ୍ଞା, ହାରିଗଲି। ହେ ଜୀବନ ଯୁଦ୍ଧରେ ହାରିଗଲି। ବେଳେବେଳେ ମଣିଷକୁ ଏମିତି ଲାଗେ ଯେପରି ସେ ଗୋଟିଏ ସ୍ଥାନରେ ଅଟକି ଯାଇଛି। ତା ଜୀବନର ଗତିପଥ ପଛକୁ ପଛକୁ ଯାଉଛି ଆଉ ସମସ୍ତେ ତାକୁ ଟପି ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ତା ଜୀବନରେ କିଛି ଲକ୍ଷ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ବାସ୍, କିଛି ଏମିତି ହିଁ ଭାବୁଥିଲା ଗୋଟେ ଛୋଟ କଇଁଛଟିଏ। ସେ ସବୁଦିନ ଦେଖେ ଠେକୁଆମାନଙ୍କୁ ଦୌଡ଼ି ଆଗକୁ ଯିବାର, ହରିଣମାନଙ୍କୁ କ୍ଷିପ୍ର ଗତିରେ ଆଗକୁ ବଢୁଥିବାର ଆଉ ସେ ବହୁତ ମନ ଦୁଃଖ କରେ, ଧୀରେ ଧୀରେ ଚାଲୁଥାଏ। ତାକୁ ଲାଗେ ଯେପରି ସମସ୍ତେ ବହୁତ ଆଗକୁ ବଢିଗଲେଣି ଆଉ ସେ ସେମାନଙ୍କୁ ଖୋଜି ପାଇବ ନାହିଁ। ଏହା ଭାବି ବସି ନଦୀ କୂଳରେ କାନ୍ଦୁଥାଏ। ତାକୁ ଏପରି ମନ ଦୁଃଖରେ କାନ୍ଦୁଥିବାର ଦେଖି ଗୋଟେ ବୁଢୀ ବଗଲେଟି ତା ପାଖକୁ ଆସେ, ତାକୁ ବୁଝେଇବାକୁ ଲାଗେ। ସେତେବେଳେ କଇଁଛଟି କୁହେ କି, ଦେଖ ଭଉଣୀ, କିପରି ସମସ୍ତେ ମୋତେ ପଛରେ ପକାଇ ଆଗକୁ ବଢିଗଲେଣି, ମୁଁ ଏବେ ବି ସେଇ ଆରମ୍ଭରେ ହିଁ ଅଛି। ସେତେବେଳେ ବଗୁଲିଟି ବହୁତ ସୁନ୍ଦର ଉତ୍ତର ଦିଏ। କହେ, ଯିଏ ବିଳମ୍ବରେ ଯାତ୍ରା ଆରମ୍ଭ କରେ, ସେ ସବୁଠୁ ଦୀର୍ଘ ପଥ ଅତିକ୍ରମ କରେ। ଏକଥା ଶୁଣି କଇଁଛ ମନରେ ଉତ୍ସାହ ଆସେ। ସେ ମୁଣ୍ଡ ଉଠାଏ, ଲୁହ ପୋଛେ ଆଉ ଆଗକୁ ବଢେ। ସମୟ ଲାଗିଲା, କିନ୍ତୁ ଯେତେବେଳେ ପରଦିନ ସୂର୍ଯ୍ୟୋଦୟ ହେଲା, ସମସ୍ତଙ୍କୁ ପଛରେ ପକାଇ ସେ ହିଁ ପ୍ରଥମେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। କାହିଁକି ନା ସେ ଥକି ନଥିଲା, ସେ ହାରି ନଥିଲା। ସେ ରାତି ସାରା ଧୀରେ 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 ତା ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥିଲା ଆଉ ସେ ହିଁ ପ୍ରଥମେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, କିଏ ଜୀବନର ଆରମ୍ଭରୁ, ମାନେ କମ୍ ବୟସରୁ ହିଁ ସକ୍ସେସ୍ ପାଇଯାଏ ଆଉ କିଏ ଅଧା ଜୀବନ କଟିଗଲା ପରେ ବି ସକ୍ସେସ୍ ପାଇପାରେ ନାହିଁ। ମାନେ କିଏ 25 ବର୍ଷ ବୟସରୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହୋଇଯାଏ ଆଉ କିଏ 40 ବର୍ଷ ପର୍ଯ୍ୟନ୍ତ ବି ପ୍ରିପାରେସନ୍ କରୁଥାଏ, କିନ୍ତୁ ସକ୍ସେସ୍ ପାଇପାରେ ନାହିଁ। ଏହାର ମାନେ ନୁହେଁ କି ସେ 40 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରୁଥିବା ପିଲାଟି ତା ଜୀବନରେ ହାରିଗଲା। ପରେ ଜଣାଯାଏ କି ସେ 25 ବର୍ଷରେ ଚାକିରି ପାଇଥିବା ପିଲାଟି 50 ବର୍ଷ ଭିତରେ ହିଁ ମରିଗଲା ଆଉ ସେ 40 ବର୍ଷ ଯାଏଁ ପ୍ରିପାରେସନ୍ କରୁଥିବା ପିଲାଟି ବାଧ୍ୟ ହୋଇ ଗୋଟେ ବିଜନେସ୍ ଆରମ୍ଭ କଲା ଆଉ ପରେ ସେ ବିଜନେସଟି ବହୁତ ସକ୍ସେସଫୁଲ ହେଲା ଆଉ ସେ କୋଟିପତି ହେଲା। 100 ବର୍ଷ ଯାଏଁ ଜୀବନକୁ ଉପଭୋଗ କଲା ଆଉ ମରିଗଲା। କିନ୍ତୁ ଏହାର ମାନେ ହେଉଛି, ସମୟ କେବେ ଶୀଘ୍ର କି ବିଳମ୍ବ ନଥାଏ। ବାସ୍, ଉଚିତ ସମୟ ଆସିନଥାଏ। ଉଚିତ ସମୟ ନ ଆସିବା ଯାଏଁ କିଛି ବି ହୁଏ ନାହିଁ। ଜୟ ଜଗନ୍ନାଥ।